ଆଜି ମୋ ଶାଶୁଘର ଆମ୍ବ ବଗିଚାରେ ବୁଲୁ ବୁଲୁ ଭାବିଲି, ଆମ୍ବ ଗୁଡ଼ାକ ତ ଏତେ ଗଛରେ ହେଇଛି, ଆମ୍ବର କିଛି ଗୋଟେ ଆଇଟମ୍ ବନାନ୍ତିନି ଏମିତି ଗୋଟେ ଅଲଗା ୟୁନିକ୍ ସା। ତ ମୁଁ ଏଠି ଆମ୍ବକୁ ଭଲ ଭାବେ ଧୋଇ, ତାର ଜେଲି ବାହାର କରି, ତା ଦେହରେ 2 ଚାମଚ ଚିନି ବା ଚିନି ଦେଇକି ତାର ଗୋଟେ ମିକ୍ସଚର୍ ବନେଇ ନେଲି। ତାକୁ ଭଲସେ ଫେଣ୍ଟିଲି। ତା ଦେହରେ କଡ଼େଇ ଗରମ କରି ସେଇ ଜୁସ୍ଟାକୁ ମୁଁ କଡ଼େଇରେ ଦେଇଦେଲି। ତ ଏଠି ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ କ୍ଷୀର ଦେଇ ତାର ପେଷ୍ଟଟାକୁ ମୁଁ ସେଇ ଜୁସ୍ରେ ଆଡ଼୍ କରିନେଲି, ଯେମିତି ତାର ଗୋଟେ ଥିକିନେସ୍ ଗୋଟେ ଆସିଯିବ ଗୋଟେ ଜେଲି ପାଇଁକା। ତ ମୁଁ ଏଠି ଗୋଟେ କାଚ ବାଉଲରେ ଗୋଟେ ଚାମଚ ଘିଅ ଦେଇକି ତାକୁ ଏପଟ ସେପଟ ଭଲସେ ମାରିନେଲି। ତ ମୁଁ ଯେମିତି ସେଇଟା ବାହାର କଲା ଟାଇମ୍ରେ ତାକୁ ଇଜିଲି ବାହାର କରିହେବ ସେ ପୁଡ଼ିଂଟା। ତ ମୁଁ ଏଠି ଗୋଟେ ବାଉଲରେ ଦେଇ ତାକୁ ଫ୍ରିଜରେ ସେଟ୍ କରିନେଲି। ଫ୍ରିଜରେ ସେଟ୍ କରିସାରିଲା ପରେ ମୁଁ ତାକୁ ଗୋଟେ ବାଉଲରେ କାଢ଼ିକି ଗୋଟେ ପୋଦିନା ପତ୍ର ସ୍ଲାଇସ୍ ଦେଇକି ତାକୁ ବାହାର କଲି। ମୋ ଶାଶୁ ଶ୍ୱଶୁରଙ୍କୁ ସର୍ଭ କଲି ଆଉ କହିଲି, "ବାପା ଆଉ ବୋଉ, ତ ଏ ମ୍ୟାଙ୍ଗୋର ଏଇ ପୁଡ଼ିଂଟା ଖାଇକି କୁହ ତ କେମିତି ଲାଗୁଛି?" ତ ସେ ଖାଇ କହିଲେ, ବହୁତ